ନମସ୍କାର, ମୁଁ ସ୍ମିତା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସ୍ମିତାକୁ ସ୍ୱାଗତ କରୁଛି। ଆଜି ଗୋଟେ ମାଛର ରେସିପି ଆଣିଛି, ପୁରା ଦେଶୀ ମାଛର। ଯେଉଁମାନଙ୍କୁ ଗାଁର ଦେଶୀ ମାଛର ଝୋଳ ଭଲ ଲାଗେ, ଏ ଭିଡ଼ିଓଟିକୁ ସେମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମାଛ ଆଜି ସ୍ୱାମୀ ମୋର ତିନି ପ୍ରକାର ମାଛ ଆଣିକି ଆସିଥିଲେ। ତ ପ୍ରଥମେ ମୁଁ ମିରକାଳି ମାଛ ଆଣିଥିଲେ। ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ମ୍ୟାରିନେଟ୍ ହେବା ପାଇଁକି କିଛି ସମୟ ପାଇଁକି ରଖିଦେଲି। ଏବେ ଚାଲନ୍ତୁ, ଇଏ ଗୋଟେ ମାଛ ଆଣିଥିଲେ। ଇଏ ହେଉଛି ମରୁଆ ମାଛ। ଏଥିରେ ହଳଦୀ ଲୁଣ ଦେଇଦେବା ଭଲ ଭାବରେ ଧୋଇକି। ତାପରେ ତାକୁ ବି ଭଲ ଭାବରେ ହଳଦୀ ଲୁଣ ଗୋଳେଇ ଦେଇକି ମ୍ୟାରିନେଟ୍ ହେବା ପାଇଁକି ଏ ମାଛକୁ ବି ରଖିଦେବା। ମାଛ ଆସିବନି, ସେଥିରେ ଭଲସେ ଧୋଇକିନା ପ୍ରଥମେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତ ଇଏ ହେଉଛି ଆମର ସରି, କାଠି ପୋହଳା ମାଛ। ତ ଏ ମାଛକୁ ବି ମୁଁ ଭଲ ଭାବରେ ଧୋଇ ଦେଇଛି, ସେଥିରେ ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ତାକୁ ବି ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁକି ରଖିଦେଇଛି। ଏବେ ଚାଲନ୍ତୁ, ମାଛକୁ ଭାଜିବା। ପ୍ରଥମେ ତେଲ ଗରମ ହେବା ପରେ ମୁଁ ପ୍ରଥମେ ମରୁଆ ମାଛ ଦେଇକି ଭାଜି ଦେଇଛି ପ୍ରଥମେ। ଆଉ ଏ ମାଛ ଭାଜିଲା ବେଳେ ଆପଣମାନେ ଭଲସେ ଟିକେ ତେଲକୁ ଗରମ କରିବେ ଆଉ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମାଛକୁ ଭାଜିବେ, ନହେଲେ ମାଛ ଭାଙ୍ଗିଯିବ। ତ ଦେଖିକି ଟିକେ ଭାଜିବେ। ମାଛଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମାଛକୁ କାଢ଼ିଦେବା। ଗୋଟି ଗୋଟି କରି ଭଲ ଭାବରେ ତେଲ ଛାଣିକି ମାଛକୁ କାଢ଼ିଦେବା। ଆପଣମାନେ ମାଛର କଲର୍ ଦେଖି ଜାଣିପାରୁଥିବେ, ମାଛ ବଢ଼ିଆ ଦେଖାହେଉଛି ଆଉ ମାଛ ବି ଭଲସେ ଭାଜି ହେଇଥିଲା। ଏ ମାଛଟା ବହୁତ ମାନେ ନରମ ମାଛ। ଯଦି ଟିକେ ତେଲ ଗରମ ନହେଲା କି ଠିକ୍ସେ ଯଦି ଆମେ ନ ଭାଜିଲେ, ତ ମାଛଟା ଭାଙ୍ଗିଯିବ। ତ ଦେଖିକି ୟାକୁ ଭାଜିବା। ତ ଏ ମାଛ ଏବେ ଭଜା ସରିଗଲା। ଏବେ ଚାଲନ୍ତୁ, ସେଇ କଢ଼େଇରେ, ସେଇ ତେଲରେ, ଯେଉଁ ତେଲରେ ମାଛଟା ଭାଜିଥିଲେ, ଏବେ ସେଥିରେ ମିରକାଳି ମାଛକୁ ଭାଜିବା। ତେଲ ତ ଅଲରେଡ଼ି ଗରମ ଥିଲା, ତ ମୁଁ ଗୋଟି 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 କରି ଦେଇଦେଇଛି ସେଥିରେ। ତ ଏବେ ମାଛ ଗୁଡ଼ାକ ସବୁ ଭାଜିଦେବା। କେଉଁମାନଙ୍କ ଘରେ ଏମିତି କୁହନ୍ତୁ, ଏକାଥରେ ଦୁଇ ପ୍ରକାର, ତିନି ପ୍ରକାର ମାଛ ଆସେ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ସବୁ ମାଛକୁ ଏଇ ଭାଜି ଆଣିଛି। ତ ଏବେ ସେଇ କଢ଼େଇରେ ଯେଉଁ କାଠି ପୋହଳା ମାଛ ଥିଲା, ତାକୁ ଦେଇଦେବା। ତାକୁ ବି ଭଲ ଭାବରେ ଭାଜି ଆଣିଛି। ଦେଖିପାରୁଥିବେ, ସବୁ ମାଛ ଭଜା ସରିଗଲା। ଏବେ ଚାଲନ୍ତୁ, ସେଥିରେ ଆଳୁ କିଛି ଭାଜିଦେବା ତରକାରୀ ପାଇଁ। ଆଳୁ ଭାଜି ହେଇଗଲା ପରେ ସେଇ କଢ଼େଇରେ, ସେଇ ତେଲରେ କିଛି ଫୁଟଣ ଫୁଟେଇ ଦେବା ଆଉ ସେଥିରେ ମସଲା ଦେବା। ମସଲାରେ ମୁଁ ପିଆଜ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଥିଲି। ଆପଣ ସ୍ୱାଦ ଅନୁସାରେ ନେବେ, କ୍ୱାଣ୍ଟିଟି ଦେଖିକିନା ନେବେ। ତ ଏବେ ସବୁକୁ ମସଲା ଦେଇଦେବା କଢ଼େଇରେ ଆଉ ସେଥିରେ ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ। ମୁଁ ଲଙ୍କା ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲିନି। ଆପଣ ଯଦି ଲଙ୍କା ନ ବାଟିବେ, ତାହେଲେ ଗୁଣ୍ଡ ଆଡ଼୍ କରିବେ। ତ ମସଲାକୁ ଏବେ କଷିବା ପାଇଁ ଟିକେ ଛାଡ଼ିଦେବା। ଟିକେ କଷି ହେଲା ପରେ ସେଥିରେ ଆମେ ଆଳୁ ପକାଇଦେବା, ଯେଉଁ ଭାଜିକି ରଖିଥିବା। ଟିକେ ଟିକେ ପାଣି ଦେଇକିନା ମସଲାକୁ କଷିବା। ଆଳୁରେ ବେଶୀ କଷିବାନି, ସୋରିଷ ମସଲା ଅଳ୍ପ କଷିବା। ଦେଖିପାରୁଥିବେ, ତେଲ ଛାଡ଼ିଗଲାଣି ମସଲାରେ। ଏବେ ସେଥିରେ ପାଣି ଦେଇଦେବା। ପାଣି ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ସେଥିରେ ଲୁଣ ପକାଇ ଦେଇଛି। ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଆଉ ଏବେ ମୁଁ ସେଥିରେ ଆମ୍ବୁଲ ଦୁଇଟା ପକାଇ ଦେଇଛି। ସୋରିଷ ମସଲାରେ ଆମ୍ବୁଲ ପକାଇଲେ ଖଟା, ରାଗ ଆଉ ଲୁଣର ଯଦି ମାନେ ଟେଷ୍ଟଟା ଠିକ୍ ରହିବ, ମାଛ ତରକାରୀଟା ଭଲ ଲାଗିବ। ତ ଏବେ ସେଥିରେ ଆମେ ପ୍ରଥମେ ମରୁଆ ମାଛ ଦେଇଦେବା। କିଛି ସମୟ ଫୁଟିଲା ପରେ ସେଥିରେ ଆମେ କାଠି ପୋହଳା ମାଛକୁ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ଆଡ଼୍ କରିଥିଲେ କାଠି ପୋହଳା ମାଛଟା ତାଠୁ ବେଶୀ ନରମ ନା, ସେ ଭାଙ୍ଗିଯିବ। ସେଥିପାଇଁ କିଛି ସମୟ ପରେ ତାକୁ ଆଡ଼୍ କଲି। ଏବେ ମାଛ ତରକାରୀ ହେଇଗଲାଣି, ଏବେ ଦେଖିପାରୁଥିବେ। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତାକୁ ଟିକେ ଭଲସେ ଦେଖିକି ଗୋଳେଇ ଦେବା। ତାପରେ ସେଥିରେ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା। ଏବେ ଆମର କାଠି ପୋହଳା ମାଛକୁ ମରୁଆ ମାଛ ସାଙ୍ଗରେ ଝୋଳ ରେଡ଼ି। ତ କେଉଁମାନଙ୍କୁ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ଦେଶୀ ମାଛ ଭଲ ଲାଗେ, ସେମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲା ଭିଡ଼ିଓଟା ଆସିପାରୁନଥିଲା। ଆଜି ବହୁତ ଦିନ ପରେ ଭିଡ଼ିଓଟା ଆଣିଛି। ଚ୍ୟାନେଲକୁ ସପୋର୍ଟ କରୁଛି। ରହୁଛି, ଜୟ ଜଗନ୍ନାଥ।